ହେ ହ୍ୟାଲୋ ସ୍ମାର୍ଟ ପିପୁଲ, ଆଜି ଆମେ ସିମ୍ପଲ ଗୋଟେ ଟପିକ ଉପରେ କଥା ହେବା ଯେଉଁଟାକି ଡେ ଟୁ ଡେ ଲାଇଫରେ ୟୁଜ୍ ହୁଏନି, କିନ୍ତୁ ଏମିତି କେତେବେଳେ ସଫ୍ଟୱେର୍ ଇନଷ୍ଟଲେସନ୍ ଟାଇମ୍ରେ ଆମକୁ ଦରକାର ପଡ଼ିଥାଏ। ତ ସେ ଜିନିଷଟା ହେଉଛି କେମିତି ଆମେ ଜାଣିବା ଆମ ସିଷ୍ଟମ୍ରେ କେଉଁ ବିଟ୍ସ ଏଭେଲେବୁଲ୍ ଅଛି। ଜେନେରାଲି ଦୁଇ ପ୍ରକାର ଥାଏ, ଗୋଟେ ହେଉଛି 32 ଆଉ ଗୋଟେ 64 ବିଟ୍। ତ ଆପଣମାନେ ଜାଣିଥିବେ ଏଇଟା, କିନ୍ତୁ ଜଣେ ଜଣେ ଅଛନ୍ତି କେମିତି ଜାଣିପାରନ୍ତିନି ସେମାନଙ୍କର କମ୍ପ୍ୟୁଟର ସିଷ୍ଟମ କେଉଁ ବିଟ୍ସ ଉପରେ ରନ୍ ହେଉଛି। ତ ଆର ଏକ୍ଚୁଆଲି ଆର କାମ ହେଉଛି କ'ଣ, ସିମ୍ପଲ ମୁଁ କହିଦେଉଛି। ଆର କାମ ହେଉଛି ସପୋଜ ଏବେ ଯେମିତି ଲାପଟପ୍ ଆସୁଛି 32 ବିଟ୍ର 64 ବିଟ୍ର, ସେଭଳିଆ ସଫ୍ଟୱେର୍ ବି ଆସେ 32 ଆଉ 64ର। ତ ନର୍ମାଲି 32 ବାଲା ସଫ୍ଟୱେର୍ 32 ବାଲା ଲାପଟପ୍ରେ ଚାଲିବ, ଆଉ 64 ବାଲା ସଫ୍ଟୱେର୍ 64 ବାଲା ଲାପଟପ୍ରେ ଚାଲିବ। ସୋ ସେଇ ହିସାବରେ ଆଜିର ଭିଡ଼ିଓ ହେଉଛି ଯେ କେମିତି ଆମେ ଜାଣିବା ଆମ ଲାପଟପ୍ କେଉଁ ସିଷ୍ଟମ ପ୍ରୋସେସର୍ରେ ରନ୍ କରୁଛି, 32ରେ ରନ୍ କରୁଛି ନା 64ରେ ରନ୍ କରୁଛି। ତାହେଲେ ଜାଣିଲେ ଆମକୁ ଇଜି ହେବ ଯେ ସଫ୍ଟୱେର୍ ଚୁଜ୍ କରିକି ଇନଷ୍ଟଲେସନ୍ କରିବା ପାଇଁ। ଯଦି ଏମିତି ଆମେ କରିବା ୱିଦାଉଟ୍ ନ ଜାଣିକି ଆମେ 64 ବାଲାରେ 32ରେ ଇନଷ୍ଟଲ୍ କରାଇଦେବା, ତାହେଲେ ସେ ରନ୍ ହେଇପାରିବନି, ଇନଷ୍ଟଲ୍ ବି ହେବନି। କିନ୍ତୁ 32 ବାଲା ଲାପଟପ୍ରେ 64 ବାଲା ସଫ୍ଟୱେର୍ ଇନଷ୍ଟଲ୍ କରିବା, ସେଇଟା ବି ପ୍ରୋବ୍ଲେମ୍ ହେବ। ତ ବେଟର୍ କ'ଣ ହେବ ନା, ଆମେ ଯଦି ଜାଣିକି ଆମ ସିଷ୍ଟମ୍ରେ ଦେଖିବା ଆମର ଆକ୍ଚୁଆଲି ଯେଉଁ ସିଷ୍ଟମ୍ ସଫ୍ଟୱେର୍ 32ରେ ରନ୍ କରୁଛି ନା 64ରେ ରନ୍ କରୁଛି, ତାପରେ ଯାଇକି ଆମେ ସଫ୍ଟୱେର୍ ଭଲସେ ଆରାମସେ ଇନଷ୍ଟଲ୍ କରିପାରିବା, ତାହେଲେ କମ୍ପାଟିବିଲିଟି ମୋଡ଼୍ରେ ଠିକ୍ସେ ଚାଲିବ। ତ ବର୍ତ୍ତମାନ ଆମେ ଦେଖିବା କେମିତି ତାକୁ ଇନଷ୍ଟଲ୍, ମାନେ ସରି, କେମିତି ତାକୁ ଆମେ ଜାଣିବା ଯେ ଏଇଟା 32ରେ ରନ୍ କରୁଛି ନା 64ରେ ରନ୍ କରୁଛି। ତ ନର୍ମାଲି କ'ଣ ହୁଏ ନା, ଆମେ ତାର ବହୁତ ପ୍ରକାର ମେଥଡ୍ ଅଛି ଆମେ ଜାଣିପାରିବା, କିନ୍ତୁ ତାର ଇଜି ଆଉ ସର୍ଟକଟ୍ ମେଥଡ୍ ଗୋଟେ ମୁଁ କହିବି ଆପଣମାନଙ୍କୁ। ତ ଏମିତିରେ ଆପଣମାନେ କଣ୍ଟ୍ରୋଲ ପ୍ୟାନେଲ୍ ଯାଇକି ତାର ସିଷ୍ଟମ୍ ୟୁଟିଲିଟିରେ ଯାଇକି ଆପଣ ଜାଣିପାରିବେ ଯେ ସିଷ୍ଟମ୍ ଇନଫର୍ମେସନ୍ ଥ୍ରୁରୁ ଆପଣ ଜାଣିପାରିବେ ଯେ କେମିତି ଏଇଟା 32 ନା 64 ଜାଣିପାରିବେ। କିନ୍ତୁ ନର୍ମାଲ ଗୋଟେ ସିମ୍ପଲ କିଛି ଏତେ ମାନେ ପୁରା ଭିତରକୁ ନ ଯାଇକି ଆମର ନର୍ମାଲ ଡେସ୍କଟପ୍ରେ ରହିକି ଆପଣ ଜାଣିପାରିବେ ଯେ କେମିତି ଏଇଟା 32 ନା 64। ତ ନର୍ମାଲ ମୁଁ କ'ଣ କରିବି, ତ ବର୍ତ୍ତମାନ ମୋ ଲାପଟପ୍ରେ ଏନ୍ବିଡି ରନ୍ ଅଛି ଲେଟେଷ୍ଟ ଭର୍ସନ୍, ତ ଆପଣମାନେ ଜାଣିପାରୁଥିବେ। ନର୍ମାଲ ଏଇଟା ମାନେ ଏନ୍ବିଡି ର ଲେଟେଷ୍ଟ ଭର୍ସନ୍, ଭଏସ୍ ଟିକେ ଅଲଗା ଲାଗୁଥିବ ଆପଣମାନଙ୍କୁ। ତ କେମିତି ଜାଣିବା ବର୍ତ୍ତମାନ, ମୁଁ ବର୍ତ୍ତମାନ ସିମ୍ପଲ ଯିବି ଦିସ୍ ପିସି, ଯେଉଁଟାକି ଆମର ଲୋକାଲ ହାର୍ଡ ଡ୍ରାଇଭ୍ ସବୁ ରହେ, ଏଇ ନାଁ ହେଉଛି ଦିସ୍ ପିସି। ତ ଯେଉଁଟାକି ୱିଣ୍ଡୋଜ୍ 7ରେ କମ୍ପ୍ୟୁଟର କିମ୍ବା ମାଇ କମ୍ପ୍ୟୁଟର ନାଁରେ ସେଭ୍ ହେଇଥାଏ। ତ ବର୍ତ୍ତମାନ ୱିଣ୍ଡୋଜ୍ 10 ଆଉ ୱିଣ୍ଡୋଜ୍ 10 ଏଭୋଭ୍ରେ, ସରି, ୱିଣ୍ଡୋଜ୍ 8.1 ୱିଣ୍ଡୋଜ୍ 8 ଏଭୋଭ୍ରେ ଏଗୁଡ଼ା ସବୁ ଦିସ୍ ପିସି ଅଛି। ତ ନର୍ମାଲି ଏଇ ଦିସ୍ ପିସି ଫୋଲ୍ଡର ଉପରେ ରହିକି ମୁଁ ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ ମିନ୍ସ ହେଉଛି କ'ଣ ନା, ଯେମିତିକି ମାନେ ଆମର ମାନେ ନର୍ମାଲି ଆମେ ଯଦି କହିବା ସିମ୍ପଲ ଭାଷାରେ ଆପ୍ଲିକେସନ୍ କି, ତ ଏମିତି ମାଉସ୍ ଯେତେବେଳେ ଆପଣ ୟୁଜ୍ କରନ୍ତି ସେଇ ରାଇଟ୍ କ୍ଲିକ୍ ହିଁ ଆପ୍ଲିକେସନ୍ କି ହୋଇଥାଏ। ତ ଯେତେବେଳେ ମାନେ ଭିଜୁଆଲ ଇମ୍ପର୍ ଷ୍ଟୁଡେଣ୍ଟ ତ ମାଉସ୍ରେ ୟୁଜ୍ କରନ୍ତିନି, ତ ଏଇଟା କିବୋର୍ଡ ଥ୍ରୁରୁ ଏଇଟାକୁ ମୁଁ କହିପାରିବି ଏଇଟା ଆପ୍ଲିକେସନ୍ କି। ତ ନର୍ମାଲ ମୁଁ ଆପ୍ଲିକେସନ୍ କି ଦେବି ବର୍ତ୍ତମାନ, ଅପସନ୍ ଆସୁଛି ଓପନ୍ ଲାଷ୍ଟ ଆପଣ ମିଳିବ ପ୍ରପର୍ଟି। ଜଷ୍ଟ ସିମ୍ପଲ କିଛି କାମ ନାହିଁ, ଜଷ୍ଟ ରାଇଟ୍ କ୍ଲିକ୍ କଲା ପରେ ମାନେ ଆପ୍ଲିକେସନ୍ କି ଦେଲା ପରେ ପ୍ରପର୍ଟି କି ଯାଇକି ଏଣ୍ଟର, ତ ପ୍ରପର୍ଟି କି ଏଣ୍ଟର କଲା ପରେ କ'ଣ ଆସିବ ଆପଣଙ୍କର, ତ ଦେଖନ୍ତୁ ଏଇଟା ଆକ୍ଚୁଆଲି ଏଇ ପେଜ୍ ଯେଉଁ ଖୋଲିଲା ଏଇଟା କଣ୍ଟ୍ରୋଲ ପ୍ୟାନେଲ୍ର ସର୍ଟକଟ୍ ହୋମ୍ ପେଜ୍ ଖୋଲିଛି, ଆଉ ବାକି ଆପଣଙ୍କର ସିଷ୍ଟମ୍ ଇନଫର୍ମେସନ୍ ଖୋଲିଛି। ତ ଆପଣ କେମିତି ଜାଣିବେ ଏଇଟା ଆପଣଙ୍କର 32 ନା 64। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଗୋଟେ ନା, ଏଠି ଆପଣଙ୍କର ଏନ୍ବିଡି କିମ୍ବା ଜଷ୍ଟ ରିଡ୍ କରନ୍ତିନି। କ'ଣ ପାଇଁ ରିଡ୍ କରନ୍ତି ନା, ରିଡ୍ ଏନ୍ଲି ସିଷ୍ଟମ୍ ଇନଫର୍ମେସନ୍ ଡାଇରେ କିଛି ଲିଙ୍କ୍ ନଥାଏ, ସେଥିପାଇଁ କିଛି ରିଡ୍ ହୁଏନି। ତ
ନର୍ମାଲ ଆପଣ ଯେଉଁମାନେ ଲୋ ଭିଜନ ପିଲାମାନେ ସେମାନେ ଦେଖିପାରୁଥିବେ ଏଇଠି ଆପଣଙ୍କର ସିଷ୍ଟମ ପ୍ରୋସେସର ଏଗୁଡ଼ା ସବୁ ଲେଖା ହେଇଛି, ଆପଣଙ୍କର ବିଲ୍ଡସ କ'ଣ, କେଉଁ ପ୍ରୋସେସରରେ ରନ୍ କରୁଛି, ଆପଣଙ୍କର ରାମ କେତେ, ଇଣ୍ଟରନାଲ ଏକ୍ସଟର୍ନାଲ ଷ୍ଟୋରେଜ ଏକ୍ସେଟ୍ରା ସବୁ। ତ ଆପଣ କ'ଣ କରିବେ ନର୍ମାଲି ଏଠି ଆପଣଙ୍କୁ ମାନେ କାହାର ବୋଧେ ହେଲ୍ପ ନେବାକୁ ପଡ଼ିବ ମାନେ ନର୍ମାଲି। ତ ଯେଉଁମାନେ ଭିଜୁଆଲ କମ୍ପ୍ଲିଟଲି ବ୍ଲାଇଣ୍ଡ ପର୍ସନ ସେମାନେ ତ ଦେଖିପାରିବେନି, ତ ନର୍ମାଲି ଆପଣ କାହାର ହେଲ୍ପ ନେବାକୁ ପଡ଼ିବ। ନହେଲେ ଆପଣ ଏମିତି ଗୋଟେ କାମ କରିପାରିବେ, ଆପଣ କର୍ସରକୁ ନା ସେଇ ଟେକ୍ସଟ ଉପରେ ବୁଲେଇବେ। ଦେଖନ୍ତୁ ମୁଁ ବୁଲଉଛି, ପ୍ରୋସେସର ଓକେ, ତ ମୋର ପ୍ରୋସେସର କ'ଣ ନା ଏଠି ମୁଁ ରାଇଟ୍ରେ ଲେଖା ହେଇଛି ପ୍ରୋସେସର ଇଣ୍ଟେଲ ଆର୍ କୋର୍ ମାର୍କ। ତ ବର୍ତ୍ତମାନ ମୁଁ ଏବେ ଦେଖୁଛି ଆଉ ନେକ୍ସଟରେ ଇନଷ୍ଟଲ ମେମୋରି ମୋର କ'ଣ ଅଛି, ଇନଷ୍ଟଲ ମେମୋରି ମାନେ ମୋର 4.0 ରାମଟା ଅଛି, ମୋର 4.00 4GB RAM। System type, kon mo type kon? System C, 64-bit operating system, okay. X64-based processor. 64-bit processor, 64 operating system. System type, okay. System CPU, pen in, system CPU main win, pen in touch. Pen in touch, pen in touch main amara mouse. System type, system CPU main, no pen or touch input is available for this display. Okay, eti kon kouchi na, no pen and touch available on the display. Pen and touch main jete ole amara, aajikal to sabu palaya thilani, ସ୍କ୍ରିନ୍ ଟଚ୍ ଆଣ୍ଡ ସ୍କ୍ରିନ୍ ଡିସପ୍ଲେ। ତ ଆପଣ ୱିଦାଉଟ୍ ମାଉଥରେ ବି ଆପଣ ଇଏ ସ୍କ୍ରିନ୍ ଲ୍ୟାପଟପ୍ ସ୍କ୍ରିନ୍ ଟଚ୍ କରି ଆପଣ ସବୁକିଛି କରିପାରିବେ। ତ ସେଇଟା ମୋର ଏଇଠି ଆଭେଲେବୁଲ୍ ନାହିଁ କହିକି କହୁଛି। ତ ମୋର 64-bit ଅପରେଟିଂ ସିଷ୍ଟମ, ସେଥିପାଇଁ ମୋର 64-bit କହୁଛି। ନର୍ମାଲି ଆପଣ ମୁଁ ଆଉଥରେ କହିବାକୁ ଚାହୁଁଛି, ନର୍ମାଲି କିଛି ନାହିଁ, ଆପଣ ଡେସ୍କଟପ୍କୁ ଯାଇକି ୱିଣ୍ଡୋଜ୍ 7 ମାଇ କମ୍ପ୍ୟୁଟର ଆଣ୍ଡ ୱିଣ୍ଡୋଜ୍ 8.1.10 ଦିସ୍ ପିସି କୁ ରାଇଟ୍ କ୍ଲିକ୍ କିମ୍ବା ଆପ୍ଲିକେସନ କି ଥ୍ରୁରୁ ଯାଇକି ପ୍ରପର୍ଟିରେ ଯାଇ ଏଣ୍ଟର, ପ୍ରପର୍ଟିରେ ଏଣ୍ଟର କଲା ପରେ ଆପଣଙ୍କୁ ଟୋଟାଲ ଆପଣଙ୍କର ସିଷ୍ଟମର ଯାହା ବି ପ୍ରୋସେସର, ଆପଣଙ୍କର ସିଷ୍ଟମର ରାମ ଆଣ୍ଡ କେଉଁ ବିଟ୍ସରେ ରନ୍ କରୁଛି ଡିଟେଲ୍ସ ଆପଣଙ୍କୁ ସବୁ ସୋ କରାଇବ। ତ ଆପଣ ଇଜିଲି ଏଇ ଥ୍ରୁରୁ ଜାଣିପାରିବେ ଯେ ଆପଣଙ୍କର ସିଷ୍ଟମ କେଉଁ ବିଟ୍ସରେ ରନ୍ କରୁଛି, ଆଇଦର 32 କିମ୍ବା 64-bit ରେ ରନ୍ କରୁଥାଏ। କିନ୍ତୁ କହିବାକୁ ଚାହୁଁଛି ମୋଷ୍ଟ ଅଫ୍ ଲ୍ୟାପଟପ୍ ଆଜିକାଲି 64-bit ରେ ରନ୍ କରୁଛି, 32-bit ଆଜିକାଲି କେହି ୟୁଜ୍ କରୁନାହାନ୍ତି। କ'ଣ ପାଇଁ ନା 32-bit ଏତେ କମ୍ପାଟେବିଲିଟି ସଫ୍ଟୱେୟାର ଆସୁନି ଆଜିକାଲି, ଯେଉଁ ସଫ୍ଟୱେୟାର ସବୁ ଆସିବ 64-bit ସଫ୍ଟୱେୟାର ଆସୁଛି। ତ ସେଥିପାଇଁ 32-bit ଉପରେ ଏତେ ବି ଫୋକସ୍ ନ ଦେଇକି ଲୋକମାନେ 64 ଫୋକସ୍ ଦେଉଛନ୍ତି। ସୋ ଥ୍ୟାଙ୍କ ୟୁ ଭେରି ମଚ୍।